ହ୍ୟାଲୋ ସାଙ୍ଗମାନେ, ଆଜିର ସୁନାର ମୂଲ୍ୟ ଜାଣିବା, ଯାହାକି ଆଜି ହେଉଛି 1 ତାରିଖ ଫେବୃଆରୀ ମାସ। ଆଜି ଅର୍ଥନୀତି 2026 ବଜେଟରେ ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ ଘୋଷଣା କରିପାରନ୍ତି। ଏହାଦ୍ୱାରା ସୁନା ଓ ରୂପାର ମୂଲ୍ୟ ହ୍ରାସ ପାଇପାରେ। ଖସୁଛି ସୁନା ଓ ରୂପାର ଦର। କ୍ରମାଗତ ଭାବେ ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ସୁନା ଓ ରୂପାର ମୂଲ୍ୟ ବଡ଼ ହ୍ରାସ ଦେଖାଯାଇଛି। ସୁନା 9,000 ଶସ୍ତା ହୋଇଥିବା ବେଳେ ରୂପାର ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳୁଛି। ସବୁଠୁ ବଡ଼ କଥା ହେଉଛି, ଗତ 2 ଦିନ ଭିତରେ ରୂପା ଦର ରେକର୍ଡ ହ୍ରାସ ପାଇଛି। ସେହିଭଳି ସୁନା ଦର ବି ଗତ 10 ବର୍ଷ ଭିତରେ ରେକର୍ଡ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଏଥର ବଜେଟ୍ କ'ଣ ସୁନା ଓ ରୂପାର ମୂଲ୍ୟ ହ୍ରାସ କରିବା ପାଇଁ ପଦକ୍ଷେପ ନିଆଯିବ? ବଜାର ବିଶେଷଜ୍ଞ ଓ ଅର୍ଥନୀତି ସର୍ଭେ 2026-27 ବଜେଟ୍ ପୂର୍ବରୁ ଓ ପରେ ସୁନା ଓ ରୂପାର ମୂଲ୍ୟ ସମ୍ପର୍କ ଅଛି ଆକର୍ଷଣୀୟ ସୂଚନା ପ୍ରଦାନ କରିଛନ୍ତି। ଅଧିକାଂଶ ବିଶେଷଜ୍ଞ ମତରେ ବଜେଟ୍ ପରେ ତୁରନ୍ତ ମୂଲ୍ୟ ସାମାନ୍ୟରୁ ମଧ୍ୟ ହ୍ରାସ ପାଇପାରେ। ଏହାର 2ଟି ମୁଖ୍ୟ କାରଣ ଅଛି। ଆମଦାନୀ ଶୁଳ୍କ ହ୍ରାସ ପାଇପାରେ। ଅଳଙ୍କାର ଶିଳ୍ପ ସରକାର ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ଦାବି କରୁଛି। ଯଦି ଅର୍ଥମନ୍ତ୍ରୀ ଆସନ୍ତାକାଲି ବଜେଟ୍ ଶୁଳ୍କ ହ୍ରାସ ଘୋଷଣା କରନ୍ତି, ତେବେ ଘରୋଇ ବଜାରରେ ମୂଲ୍ୟ ତୁରନ୍ତ ହ୍ରାସ ପାଇବ ଏବଂ ଲାଭ ବୁକିଂ ଗତ କିଛି ସପ୍ତାହ ମଧ୍ୟରେ ମୂଲ୍ୟ ରେକର୍ଡ ସ୍ତରକୁ ପହଞ୍ଚିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ବଜେଟ୍ ପାଖାପାଖି ବଡ଼ ନିବେଶକ ଲାଭ ପାଇଁ ବିକ୍ରି ଆରମ୍ଭ କରିବେ, ଯାହା ମୂଲ୍ୟକୁ ହ୍ରାସ କରାଯିବ। ଦୀର୍ଘକାଳୀନ ବର୍ଦ୍ଧିତ ରେଟ୍ ବଜେଟ୍ ପରେ ସ୍ୱଳ୍ପ ଅବଧି ପାଇଁ ମୂଲ୍ୟ ହ୍ରାସ ପାଇପାରେ। କିନ୍ତୁ ଅର୍ଥନୈତିକ ସର୍ଭେ 2026ରେ ଓ ବିଶ୍ୱ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି ଯେ 2026ରେ ମୂଲ୍ୟ ଉଚ୍ଚ ରହିବ। ନିରାପଦ ସ୍ଥାନ, ବିଶ୍ୱ ଉତ୍ତେଜନା ଓ ବାଣିଜ୍ୟ ଯୁଦ୍ଧ। ଟ୍ରମ୍ପ ଟାରିଫ୍ ଯୋଗୁଁ ନିବେଶକମାନେ ସୁନା ଓ ରୂପା ନିରାପଦ ନିବେଶ ଭାବରେ ବିବେଚନା କରୁଛନ୍ତି। ରୂପାର ଶିଳ୍ପ ଚାହିଦା କାହିଁକି ବଢ଼ୁଛନ୍ତି? ଇଭି ଓ ସୌର କ୍ଷେତ୍ରରେ ରୂପାର ବିପୁଳ ଚାହୁଥିବା ହେତୁ ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 4-5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ଯଦି ଆପଣ ଜଣେ କ୍ରେତା, ଆଜିର ବଜେଟ୍ ଫେବୃଆରୀ 1 ତାରିଖର ପର୍ଯ୍ୟନ୍ତ ଅପେକ୍ଷା କରିବା ଭଲ। ଶୁଳ୍କରେ ହ୍ରାସ ସମ୍ଭାବନା ମୂଲ୍ୟ ହ୍ରାସ କରିପାରେ ଏବଂ ବିଶେଷଜ୍ଞମାନେ ଦର ହ୍ରାସ କରିବାରେ ବାଏ ଅନ୍ ଡିପ୍ସ କିଣିବାକୁ ପରାମର୍ଶ ଦେଉଛନ୍ତି, କାରଣ ଏହି ଧାତୁଗୁଡ଼ିକ ଦୀର୍ଘକାଳୀନ ଅବଧି ମଧ୍ୟରେ ଆହୁରି ଚମତ୍କାର ହେବେ।